ତା ପାଇଁ ଏଠି ଚାଉଳ ଆଉ ଏଇଟା କ'ଣ ମମ୍ମି, ବିରି ନାଇଁ? ମୁଗ। ମୁଗ, ସରି, ମୁଗ, ନଡ଼ିଆ, ଗୁଡ଼ ନେଇଛନ୍ତି। ଆଉ ଏଇଟା ସେ ମଣ୍ଡା ପିଠା ପାଇଁ ପ୍ରିପାରେସନ କରୁଛନ୍ତି। ମମ୍ମି, ଭାଗ ମାପଟା ଟିକେ କହିଦିଅ ସମସ୍ତଙ୍କୁ। ମୁଁ ଏଇ ଗ୍ଲାସରେ ଲାଷ୍ଟ ଚାଉଳ ନେଇଛି। ହୁଁ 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 ଆକୁ 2-4 ଘଣ୍ଟା ପୂର୍ବରୁ ବତରେଇଥିଲି। ଏଇଟା ମମ୍ମି ଅରୁଆ ଚାଉଳ? ଅରୁଆ ଚାଉଳ। ଅରୁଆ ଚାଉଳ ସେ ଗ୍ଲାସଟେ ନେଇଛନ୍ତି। ଆଉ ବାଟିକିରି ତାକୁ ଜନ୍ତୁଣି ବନେଇବି। ଆଉ ଏଇଟା ମୁଗ। ହୁଁ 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 ମୁଗ ବି ଆ ଭିତରେ ନେଇଛି ମୁଁ ଏ ପର୍ଯ୍ୟନ୍ତ, ମାନେ ତିନି ଭାଗ ଗୋଟେ ଗ୍ଲାସର ନେଇଛି। ଆଉ ସେଇଟା ବତରେଇକି ଧୁଆ ଧୁଇ କରି ରଖିଛି। ତାକୁ ବାଟିକିରି ପୁର ପ୍ରସ୍ତୁତ କରିବି। ତ ମମ୍ମି, ମାନେ ଆମେ ଏମିତି କହିପାରିବା ଯେ ଗୋଟେ ଗ୍ଲାସ ଚାଉଳକୁ ତାର ଯେତିକି ଚାଉଳ ନବ ତାର ତିନି ଭାଗ ମୁଗ। ମୁଗ ନବ। ଯେତିକି ଚାଉଳ ତାର ତିନି ଭାଗ ମୁଗ, ବାସ୍। ତ ମତେ ବି ମନେ ରଖିବାର ଅଛି ନା। ମିଠାକୁ ଏ ମିଠା ମିଠା ଦେଖିକିରି ପାଇଁ ବାସ୍ ନିଜ ସ୍ୱାଦ ଅନୁସାରେ ଲୁଣ ଆଉ ମିଠା ଏଇଟା ଆପଣଙ୍କ ଆକର୍ଡିଂ ପକେଇବେ। ଆଉ ଗୁଡ଼ ସେ ବ୍ୟବହାର କରୁଛନ୍ତି ମିଠା ପାଇଁ। ଆଉ ଆଉ ତା ନଡ଼ିଆ ସହିତ ଗୋଟେ ନଡ଼ିଆକୁ ଗୋଟେ କାଟିକି ନଡ଼ିଆ ନେଇଛି। ଫାଳେ ନଡ଼ିଆ ନା ଗୋଟେ ନା ପୁରା? ଗୋଟେ। ଆଚ୍ଛା, ଗୋଟେ ଗୋଟେ ନଡ଼ିଆ ନେଇଛି। ହଁ ହଁ ଆକୁ ପୁରରେ ପକେଇବି। ଓହୋ ହୋ। ଧୁଆ ପୁର ମୁଗ ମଣ୍ଡା। ଆଚ୍ଛା, ୟାର ନାଁ ହଉଛି ସ୍ପେସିଆଲି ଧୁଆ ମୋ ପୁର। ମମ୍ମିଙ୍କ ସ୍ପେସିଆଲ ଧୁଆ ପୁର ମୁଗ ମଣ୍ଡା। ମଣ୍ଡା। ବାସ୍। ମୁଁ ଆକୁ ବାଟିବି ଏବେ। ହୁଁ ହୁଁ ବାଟିଲା ପରେ ଆପଣଙ୍କୁ ଦେଖେଇବି। ବାସ୍, ତ ଏଇଠି ସେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଯାଇଛନ୍ତି, ତାକୁ ଟ୍ରାନ୍ସଫର କରୁଛନ୍ତି ଏବେ। ତାପରେ ସିଏ ଆପଣମାନଙ୍କ ସହିତ ସେୟାର କରିବେ ଫୁଲ୍ ରେସିପି ଧୁଆ ପୁର ମୁଗ ମଣ୍ଡାର। ନାଇଁ ମମ୍ମି? ହଁ। ସୋ ଫାଇନାଲି ଏଇଠି ମମ୍ମି ବାଟିକି ନେଇଯାଇଛନ୍ତି ମୁଗକୁ ଆଉ ଏଇଠି ଚାଉଳକୁ ପୁରା ଭଲ ଭାବେ ସେ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ପାଖରୁ ବି ଦେଖେଇ ଦେଉଛି। ମମ୍ମି ଗୋଳିକି ଟିକେ ଦେଖେଇ ଦେଉଛନ୍ତି, କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଛି ଦେଖନ୍ତୁ। ତା ସହିତ ଏଠି ମୁଗକୁ ମଧ୍ୟ ଭଲ ଭାବେ ସେ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଟିକେ ଦରଦରା ରହିବ। କାହିଁକି ନା ବେଶୀ ଚିକଣ ହେଲେ ଭଲ ହୁଏନି। ମୁଗ ପୁରଟା ଟିକେ ଦରଦରା ଅଳ୍ପ ମାନେ ଅଛି। ବେଶୀ ନାହିଁ, ଅଳ୍ପ ଟିକେ। ହଁ ହଁ ଯେଉଁମାନେ ନୂଆରେ ମାନେ ଶିଖୁଥିବେ ମଣ୍ଡା ରେସିପିଟା, ଆଉ ଏଇ ମଣ୍ଡା ରେସିପିଟା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ମାନେ ଆପଣମାନଙ୍କ ସହିତ ସେୟାର କରୁଛି, ଘରେ ତ ସମସ୍ତେ ମଣ୍ଡା ବନେଇକି ଖାଉଥିବେ, କିନ୍ତୁ ସ୍ପେସିଆଲ ମାନେ ଜିନିଷ ଏଇଟା ଯେ ଏଇଟା ବହୁତ ମାନେ ସଫ୍ଟ ହେଉଛି। ଆଉ ଗୋଟେ ଗୋଟେ ଆପଣ ମଣ୍ଡା ଖାଇଥିବେ, ଟିକେ ଇଏ ଲାଗୁଛି, ନାଇଁ ମମ୍ମି? ପଥର ଭଳିଆ ଲାଗିବ। ହଁ, ତ ଆର ମାନେ ଫିଙ୍ଗି ଦେଲେ ମୁଣ୍ଡ ଫାଟିଯିବ। ବାସ୍, ତ ୟାର ମାନେ ସିକ୍ରେଟଟା କହିଦେଲା ମମ୍ମି, ଏଇଟା କ'ଣ ଲାଗିବ? ଆର ପୁରା ତୁଲତୁଲିଆ ମଣ୍ଡା ହବ, ପୁରା ନରମ। ହଁ, ନରମ ହବ ଆଉ ଖାଇବାକୁ ବି ବହୁତ ଟେଷ୍ଟି tasty ଲାଗିବ। ଲାଗିବ। ତ ସେଇଥିପାଇଁ ବନେଇକି ଦେଖେଇବି। ମମ୍ମି, ଆକୁ ଆମେ ଛେନା ପୁର ବି ଦେଇପାରିବା ନା, ଯୋଉ କହୁଥିଲ? ଆଉ ଯୋଉମାନେ ମଣ୍ଡା ଇଣ୍ଟରେଷ୍ଟେଡ ସାଙ୍ଗରେ ନଡ଼ିଆ, ଛେନା ଏସବୁ ବି ପୁର ଦେଇପାରିବେ। 10 ପୁରରେ ମଣ୍ଡା ହୁଏ। ହଁ, ସେଟା ସୁଦଶା ବ୍ରତରେ ହୁଏ। ସୁଦଶା ବ୍ରତରେ। ହଁ, ତ ଯଦି ଆପଣ ମାନେ ଯୋଉଟା ପୁର ତ ନିଜ ଏକର୍ଡିଂ ମାନେ ନିଜେ ଦେବେ, କିନ୍ତୁ ଆମେ ଏଇଠି ନଡ଼ିଆ ପୁର ଦେଇଛୁ। କିନ୍ତୁ ଯୋଉ ସ୍ପେସିଆଲ ଜିନିଷଟା ଯୋଉ ମୁଁ ଆପଣଙ୍କୁ କହିଲି ଯେ ସଫ୍ଟ କେମିତି ଲାଗିବ, କାରଣ ସେଇ ଯୋଉ ହାର୍ଡନେସ୍ ଯୋଗୁଁ ଲୋକ ଖାଇବାକୁ ପସନ୍ଦ କରନ୍ତିନି ମଣ୍ଡାଟାକୁ। କିନ୍ତୁ ଏଇ ଜିନିଷଟା ଆପଣ ଭିଡିଓ ଶେଷ ଯାଏଁ ଦେଖନ୍ତୁ, ଯୋଉଦ୍ୱାରା କି ମମ୍ମିଙ୍କର ସିକ୍ରେଟ ଟିପ୍ଟା ଜାଣିପାରିବେ। ତ ମମ୍ମି ଏଇଠି ଲଗେଇଲି ଗ୍ୟାସ। ବାସ୍, ଗ୍ୟାସ୍ ଅନ୍ କରିବାକୁ ଯାଉଛନ୍ତି, ସେ ଅନ୍ କରିଦେଇଛନ୍ତି ପାଣି ସହିତ। ଏଇ ଗୋଟେ ମମ୍ମି କ'ଣ ରଖିଛ? ଏଇଟା ମଣ୍ଡା ପୁରଟା ସିଝେଇବା ନା। ଆଚ୍ଛା ଆଚ୍ଛା ତେଣୁ ମୁଁ ଗୋଟେ କପଡ଼ା ଦେଇ ଦେଇଛି, ଲାଗିବନି କୋଉଠି। ଓହୋ ହୋ। କାହିଁକି ନା ଏଇଠି ଆମର କଦଳୀ ପତ୍ର ମିଳିବା ବହୁତ କଷ୍ଟ। ହଁ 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 ସେଥିଲାଗି ଯେହେତୁ ଆମେ ବାହାରେ ରହୁଛେ, ଓଡିଶା ବାହାରେ, ତ ଆମକୁ ସବୁ ମାନେ ଯୁଗାଡ କରିବାକୁ ପଡୁଛି। ହଁ ହଁ ତ ୟାକୁ ସେ ପୁର ମାନେ ସିଝିବା ପାଇଁ ଏମିତି ଦେଇ ଦଉଛନ୍ତି। ଦେଖନ୍ତୁ କେତେ ବଢିଆ ସେ। ୟାକୁ ମମ୍ମି ଧୋତି, କଟନ କପଡା ବି ଆପଣ ବ୍ୟବହାର କରିପାରିବେ। ମତେ ପାଇଲିନି ତ ମୁଁ ଏଇଟା ଦେଇ ଦେଇଛି ଆଉ। ବାସ୍ ବାସ୍ ବାସ୍, ତ ଏଇଟା ବହୁତ ବଢିଆ ସେ ଦେଖନ୍ତୁ ସେ ଫେଲିକି ପକେଇ ଦେଇଛନ୍ତି। କିନ୍ତୁ ପୁରରେ ଲୁଣ ଟିକେ ଦେବେ ସ୍ୱାଦ ଅନୁସାରେ। ଆଚ୍ଛା ଆଚ୍ଛା, ତ ଆଉ ଏଇଥିରେ ଲୁଣ ପଡିବ ନା? ହଁ ହଁ ଏଥିରେ ଏକା ପକେଇଲି ଲୁଣ। ହଁ ହଁ ଏତିକି ହବ ପକେଇଛି, କିନ୍ତୁ ଲୁଣ ଯେତିକି ଦେଖିକି ପୁରକୁ ସ୍ୱାଦ ଅନୁସାରେ। ନିଜର ନିଜର according। according ଦେବ। ତାପରେ ଏଇଟା ନେଇକି ବସେଇକି ଏମିତି ସିଝେଇ ଦେବେ ତାକୁ। ମମ୍ମି, ଚାଉଳକୁ ଆଉ କିଛି ସିଝା ସିଝି ହବନି ନା? ଚାଉଳକୁ ବସେଇବା ଏବେ। ଆଚ୍ଛା, ଏଇପଟେ ଫାଷ୍ଟ ମୁଗକୁ ଏଇଭଳି ଭାବରେ କରିଦେବେ। ପ୍ରସ୍ତୁତ କରିବା। ବାସ୍, ଏପଟେ ଏମିତି କରିଦେବେ। ତାପରେ ଏପଟେ ଦେଖନ୍ତୁ ମମ୍ମି ଏପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମୁଁ ତ ଜାଣିନି ଡିଟେଲରେ, ସେ କରି କରି ଯାଉଛନ୍ତି, ମୁଁ ଦେଖି ଦେଖି ଯାଉଛି। ଦେଖି ଦେଖି ଶିଖିଯିବୁ ନା। ଏଠି ଗୋଟେ ଚାମଚ ଘିଅ ଦେଇଦବା, କାହିଁକି ଗୁଆ ନା ଘିଅ ନା? ହଁ, ଗୁଆ ଘିଅ, ଦେଶୀ ଗାଈ ଘିଅଟା ହଉ, ଯାହା ବି ଦେଇଦେଲେ ସେ କଣ ଲାଗିବନି ତଳେ, ଫ୍ଲେଭରଟା ଭଲ ଆସିବ। ବାସ୍ ବାସ୍ ବାସ୍, ଇଏ ଗୋଟେ ଚାମଚ। ହୁଁ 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 ଆପଣମାନେ କୋଉ କୋଉ ଜିଲ୍ଲାରୁ ଦେଖୁଛନ୍ତି ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କ ଜିଲ୍ଲାର ପ୍ରସିଦ୍ଧ ପିଠା କ'ଣ ସେଇଟା ଆମମାନଙ୍କ ସହିତ ସେୟାର କରିବେ, ନାଇଁ ମମି? ହଁ ହଁ ଏଠି ଘିଅଟା ତାତି ଗଲେ କ'ଣ କରିବ ମମି ଏବେ? ପାଣି ଦେଇଦେବା। ଆଚ୍ଛା ମମି, ଏଇଥିରେ ଆଉ ଗୁଜୁରାତି ଅଳେଇଚ କିଛି ପଡିବନି? କିଛି ପଡିବନି, ମୁଁ ବା କରିକି ରଖିଛି। ଆଚ୍ଛା, ଗୁଜୁରାତି ଅଳେଇଚ ଆଜି ବି ୟୁଜ ହବ? ଅଳେଇଚ, ଗୁଜୁରାତି, ଗୋଲମରିଚ ଗୁଣ୍ଡ କରିକି। ଆଚ୍ଛା, ସେ ଦରଦରା ଗୁଣ୍ଡ କରିକି ଏଇଥିରେ ରଖିଛନ୍ତି। ଓହୋ, ଏଇଟା ନଡିଆ ପୁରରେ ବ୍ୟବହାର ହବ। ଦେବା ନଡିଆ, ସେ ଗୁଣ୍ଡ ହୁଁ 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 ଆଉ ମୁଗ। ବାସ୍, ତ ଦେଖନ୍ତୁ କେତେ ବଢିଆ ଭାବରେ ସେ ରଖିଛନ୍ତି ପ୍ରିପେୟାର କରିକିରି। ନଡିଆ ସହିତ ଏଇଟା ବ୍ୟବହାର ହବ। ଏଇପଟେ ସେ ପାଣି ଦେଇଦେଲେ। ମମି, କେତିକି ପାଣି ଦେଲ? କେତେ ଗ୍ଲାସ? ଗ୍ଲାସ ଆଉ ଟିକେ। ଆଚ୍ଛା। ଲୁଣ ପକେଇବା। ବାସ୍। ସ୍ୱାଦ ଅନୁସାରେ ଲୁଣ ଦେବେ। ହୁଁ ହୁଁ ନିଜ ମାନେ ଲୁଣଟା ନିଜ ଆକର୍ଡିଂ ନିଜେ ପକେଇବା। ସ୍ୱାଦକୁ ଦେଖିକିରି, ମାନେ ଜିନିଷକୁ ଧରିକି, କେତିକି ଜିନିଷ ହେଇଛି ତାକୁ ଧରିକି ଲୁଣଟା କେତିକି ଖାଇବ। ବାସ୍। ସେଟା ତାପରେ ଜାଣିକି ଏଇଟାକୁ ଦେବା, ଏମିତି ଗୋଳିବେ ପିତି ପାତିଆରେ କି ଯୋଉଥିରେ ଚାମଚରେ। ପାଣିଟା ଗରମ ହେବାକୁ ଲାଗିବ ସମୟ ନା। ହୁଁ ହୁଁ ଆଚ୍ଛା, ପାଣି ଫୁଟିଲେ ଏ ଚାଉଳକୁ ଦିଆଯିବ। ହଁ। ଜଲ୍ଦି ଫୁଟିଯିବ। ଏପଟେ ଦେଖନ୍ତୁ, ପୁରା ଫୁଟି ଆସିଲାଣି। ଏତେ ଏତେ ପକେଇ ଦଉଛି ଏଇଟା ମୁଁ। ଜନ୍ତୁଣି ଘଣ୍ଟି ଲାଗିବ, ମାନେ ଅଧଘଣ୍ଟେ ଲାଗିବ ଜନ୍ତୁଣି। ଆଚ୍ଛା, ୟାକୁ ପୁରା ଘଣ୍ଟା ହବ, ନାଇଁ? ହୁଁ, ହୁଁ, ହୁଁ। ଏଇଭଳି ଭାବରେ ତାକୁ କମ୍ପ୍ଲିଟଲି 20 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବେ, ଯୋଉଦ୍ୱାରା କି ଜନ୍ତୁଣି ପ୍ରସ୍ତୁତ ହବ। ଆଉ ଏଇଟାକୁ ଧ୍ୟାନ ସେ ଘାଣ୍ଟିବାକୁ ପଡିବ ନା ମମି? ହଁ। ଜାଳ ପୁରା ସ୍ଲୋରେ ଘାଣ୍ଟିବେ, ତାକି ଆଉ ଗଣ୍ଠି ପଡିବନି ଆଉ ଯୋଉ ଭିତର, ନାଇଁ କି? ହଁ, ହଁ। ବେଶୀ ଜାଳ ଦେଇଦେଲେ ନା ଘାଣ୍ଟି ପାରିବନି, ତଳ ବାସ୍। ପୋଡି ପୋଡି ପଳେଇବ। ତ ଫାଇନାଲି ଏଇଟା ଦେଖନ୍ତୁ, କେତେ ସୁନ୍ଦର ସେ ଘାଣ୍ଟି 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 ମମି ତାକୁ ଏମିତି କରିଦେଲେ। ମମି, 20 ମିନିଟ୍ ଲାଗିଲାନି। ନା ବା। ବହୁତ ଶୀଘ୍ର ହେଇଗଲା ଏଇଟା। ଜଲ୍ଦି ହେଇଗଲା। ବହୁତ ଶୀଘ୍ର ହେଇଗଲା। କେତେ ବଢିଆ ସେ ମାନେ ହାୱା ବାହାରୁଛି ଦେଖନ୍ତୁ ତାର। ଆଉ ଏତେ ହ୍ୱାଇଟ୍ ହେଇଛି, ମାନେ ଏତେ ବଢିଆ ଲାଗୁଛି ଦେଖିବାକୁ। ଏଇଟା ଗୋଟେ ମାନେ ବଢିଆ ଜିନିଷଟା ଗୋଟେ। ମୁଁ ଦେଖିଛି ବହୁତ ଲୋକ ଚଟୁ ଦ୍ୱାରା, ମମି କହୁଥିଲେ। ମୁଁ ତ କେବେ ପ୍ରିପେୟାର କରିନି ମଣ୍ଡା, ଟୁ ବି ଅନେଷ୍ଟ, ବହୁତ ମୋର ଏକ୍ସପିରିଏନ୍ସ କମ୍। ଚଟୁ ଦେଇକିରି ମାନେ ବସେଇ ଦେବେ, ପାଣି ଦେଇଦେବେ। ପାଣି ଦେଇ ଦେଇକିରି ସେ ପାଣି ଫୁଟିଗଲେ ଲୁଣ ପକେଇକିରି ତାପରେ ଚଟୁଟେ ଏଇଭଳିଆ ଏଇଭଳିଆ ଦେଇଦେବେ। ତାପରେ ଢାଳି ଦେବେ। ତାକୁ ନଖ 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 ସେ ସିଝିବ। ତାପରେ ଗୋଟେ ଅଧଘଣ୍ଟେ ପରେ ତାକୁ ଘାଣ୍ଟି ଦେବେ। ସେମିତି ଗୋଟେ ପ୍ରୋସେସ ଅଛି। ସେ ମଣ୍ଡାଟା ଏତେ ମାନେ ଟାଣ ରହିବ, କହନି, ମାନେ ଫିଙ୍ଗି ଦବୁ ଖଣ୍ଡେ ଦୁଟ ପଡିବ। ଆଉ ଏଇଟା ଏ ମଣ୍ଡାଟା ଏତେ ତୁଲତୁଲିଆ ହବ ଆଉ ସୁନ୍ଦର ବି ହବ। ଆଚ୍ଛା, ଫାଇନାଲି ଦେଖନ୍ତୁ, ସେ ଯୋଉ ମାନେ ମୁଗ ସିଝା ହେଇକି ଏଭଳିଆ ବାହାରିଛି। ସିଏ କେତେ ବଢିଆ ସେ ସିଝି ଯାଇଛି ଦେଖନ୍ତୁ। ତାକୁ ଏଭଳିଆ ଗୁଣ୍ଡ ହବ। ହଁ ହଁ ଗୁଣ୍ଡ ହେଇକିରି ଗୁଡ ପଡିବ, ନଡିଆ ପଡିବ, ଅଳେଇଚ, ଗୋଲମରିଚ ଗୁଣ୍ଡ ପଡିବ, ତାପରେ ତାକୁ ପ୍ରସ୍ତୁତି ହେବ। ଇଏ ଗୋଟେ ବହୁତ ବଢିଆ ମାନେ ହେଲ୍ଦି ରେସିପି ବୋଲି ମୁଁ କହିବି, କାହିଁକି ଦେଖନ୍ତୁ, ମୁଗ ଭଳିଆ ଜିନିଷରେ ବହୁତ ପ୍ରୋଟିନ ଥାଏ, ଯୋଉଟା କି ମାନେ ଶରୀରକୁ ସୁସ୍ଥ ବନେଇବା ପାଇଁ ହେଲ୍ଥ ମାନେ ହେଲ୍ପ କରେ। ଦ୍ୱିତୀୟ କଥା ହେଲା କ'ଣ ନା କୌଣସି ୱିଥାଉଟ୍ ଅଏଲ୍ ଯେହେତୁ ମାନେ ଏଇଟା ପ୍ରସ୍ତୁତ ହେଉଛି ବିନା ତେଲରେ, ତ ଖାଲି ସିଝା ସିଝାରେ ଇଏ କାମ ହେଉଛି। ତ ବହୁତ ବଢିଆ ରେସିପି ଏଇଟା ଗୋଟେ। ଖାଲି ଯୋଉ ଘିଅ ଟିକେ ମମି ଦେଇଥିଲେ, ଆଉ ନାଇଁ ବୋଲେ ଯେ ପୁରରେ ଯାହା ମାନେ ୟୁଜ୍ ହେଉଛି, ନାଇଁ ମମି? ହଁ, ଘିଅ ଟିକେ ଖାଲି ଜନ୍ତୁଣିରେ ଦେଇଥିଲି, ଲାଗିବନି। ବାସ୍। କିନ୍ତୁ ଆ ଭିତରେ କିଛି ତେଲ ଘିଅ ନା। ପଡିବନି। କିଛି ପଡିବନି। ଇଏ ବହୁତ ବଢିଆ ଦେଖନ୍ତୁ, ହେଲ୍ଦି ରେସିପି ଗୋଟେ ମୁଁ କହିବି। ଆଉ ୟାକୁ ମମି, ମୁଁ ଗୋଟେ ମାନେ ଏଇଟା ବି ଗୋଟେ ପିଠା ହୁଏ, ମାନେ ଯୋଉ ଗୋଲ ଗୋଲ କରିକି ବନାନ୍ତି। ମୁଗ ପୁର। ହଁ, ମୁଗ ପୁର ଗୋଟେ ପିଠା ହୁଏ, ସିଏ ବି ଆପଣ ବନେଇ ପାରିବେ ୟାକୁ ନେଇକି। ବହୁତ ବଢିଆ ରେସିପି ଏଇଟା ଗୋଟେ। ନଡିଆ ଭିତରେ ପକା ହବ। ହୁଁ ହୁଁ ଏଇ ଯୋଉ ଅଳେଇଚ, ଗୋଲମରିଚ ଗୁଣ୍ଡ, ହୁଁ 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 ମୁଁ ଗୁଣ୍ଡ କରିଦେଇଛି, କିନ୍ତୁ ତାର ଚୋପା ଗୁଡାକ ଅଛି। ଆଚ୍ଛା, ଚୋପା ଯାହା ବି ମମି ମାନେ ଭଲ ଲାଗେ ନା? ପକେଇଲେ ବି ଭଲ ଲାଗିବ। ବାହାର କରି ତାକୁ କାଢିକି ଖାଇବାକୁ ପଡିବ। ଖାଇଲା ବେଳକୁ ପୁରା ପୁରା ଗୁଣ୍ଡ ହେଇପାରିଲାନି। ଆଉ ଏଇଟା ତଥାପି ହେଇଛି, ବହୁତ ବଢିଆ ହେଇଛି। ନାଇଁ, ହେଇଛି। ଗୋଲମରିଚ, ଅଳେଇଚ ଗୁଣ୍ଡ ଆଉ ଗୁଡ଼ ବି ପଡ଼ିବ, ଗୁଡ଼ ବି ପକା ହବ। ଗୁଡ଼କୁ ଏଇଟା କେମିତି, ମାନେ ଗୋଟା ଗୁଡ଼ ହିଁ ନା। ପକେଇବ? ନା, ଟିକେ ଭାଙ୍ଗିଦବା ଆଉ ଗୁଣ୍ଡ କରିଦବା ଆଉ। ହୁଁ ହୁଁ ତ ଫାଇନାଲି ମମି ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ କରିଦେଲେ। ତାକୁ ଏବେ ଗୋଳେଇ ଗାଳି ଦେଉଛନ୍ତି ଏସବୁ ଗୁଡ଼କୁ ଆଉ ମୁଗକୁ ମିକ୍ସ କରାହବ ନା ମମି? ଖାଲି ଗୁଡ଼ ଆଉ ୟାକୁ ମିକ୍ସ କରାହବ ନା ମମି? ତାପରେ ନଡ଼ିଆ ପଡ଼ିବ, ଗୁଣ୍ଡ ପଡ଼ିବ। ଭଲ ଭାବରେ ତାକୁ ଦେଖନ୍ତୁ, ପୁରା ଚକୁଡ଼ି ଚାକୁଡ଼ି ଦେଲେଣି। କିନ୍ତୁ ଇଏ ବହୁତ ଟାଇମ୍ ଟେକେନ୍, ନାଇଁ ମମି? ହଁ, ବହୁତ ଟାଇମ୍ ଲାଗେ। ମାନେ ପେସେନ୍ସ ଥିବାକୁ ପଡ଼ିବ। ଖାଇବାକୁ ସୁଆଦ, କିନ୍ତୁ ଟାଇମ୍। ଆଉ କ'ଣ, ଏବେ ମାନେ ଯୋଉମାନେ ଦେଖ, ଏବେ ହାଉସ ୱାଇଫ୍ ଅଛନ୍ତି, ସେମାନେ ମଧ୍ୟ ମାନେ ହାଉସ ୱାଇଫ୍ ହେଇକି ମଧ୍ୟ ସେମାନଙ୍କ ପାଖରେ ସମୟ ନଥାଉଛି। ନା। କଥାରେ କହୁଛନ୍ତି, ହଁ, ଘରେ ରହୁଛି, କ'ଣ କରିବ? ମାତ୍ର ମୁଁ କହିବି, ସବୁ ନାରୀମାନଙ୍କୁ ସମ୍ମାନ ଦେବା ଦରକାର। ଘରେ ଆଉ ବହୁତ। ଯୋଉମାନେ, ହଁ, ଯୋଉମାନେ ବୋହୂ ହଉଛନ୍ତି କି ଝିଅ ହଉ, ଝିଅମାନେ ଆହୁରି ବାପା ଘରେ ଟିକେ ଖୁସିରେ ଥାଉଛନ୍ତି। ଶାଶୁ ଘରୁ ଗଲା ପରେ ବହୁତ ସାରା ପର୍ବପର୍ବାଣିରେ ଘାଣ୍ଟି ହେଇଯାଉଛନ୍ତି। ସବୁ ଦାୟିତ୍ୱ ମୁଣ୍ଡରେ ପଡିଯାଉଛି। ବାସ୍। ଆଉ ବାସ୍, ସିଏ ଗୋଟେ ବନ୍ଧନରେ ବାନ୍ଧି ହେଇଯାଉଛନ୍ତି। ତ ସେ ସତରେ ଗୋଟେ ଝିଅ ଯେତେବେଳେ ଶାଶୁଘର ଯାଉଛି, ସମସ୍ତେ ସପୋର୍ଟ କରିବା ଦରକାର ତାକୁ, ନାଇଁ ମମି? ନହେଲେ ସେ କରିପାରିବ କି ଏକା ବାସ୍ ବାସ୍। ସବୁ ଜିନିଷ? କାରଣ ଏସବୁ ବହୁତ ଟାଇମ୍ ଟେକେନ୍, ଆଉ ମାନେ ଗୋଟେ ଟିକେ ଏପଟ ସେପଟ ହେଲା ମାନେ ଗଲା। ତ ସେଇଥିପାଇଁ ମାନେ ସମସ୍ତଙ୍କୁ ସମସ୍ତେ ସପୋର୍ଟ କରିବା ଦରକାର, ଯୋଉଦ୍ୱାରା କି ମାନେ ସବୁ ଜିନିଷ ଭଲ ଭାବରେ ହେଇପାରିବ। ଆଉ ଏସବୁ ନହେଲେ ବହୁତ କଷ୍ଟ। କଷ୍ଟ ତ ମୁଁ କହିବିନି, ସହଜ, କିନ୍ତୁ ବହୁତ ସମୟ ଦରକାର। ଏବେ ଦେଖ, ଯୋଉମାନେ ଚାକିରି ବି କରୁଛନ୍ତି, ସେମାନଙ୍କ ପାଖରେ ବି କ'ଣ ସମୟ ଥାଉଛି କହିଲ? ନା ତ। କି ଜଣେ ବ୍ୟବସାୟ କରୁଛି କି କିଛି ବି କାମ କରୁଛନ୍ତି, ସେ ସମୟ ଭିତରେ, ସେତିକି ବ୍ୟସ୍ତ ଭିତରେ ଏସବୁ କରିବାଟା ବହୁତ କଷ୍ଟ ମୁଁ କହିବି। ନା, ଆଜିକାଲି ଏ ମଣ୍ଡା, କାକରା ଏସବୁ କରିବାଟା ଏତେ ସହଜ ନୁହେଁ। ନା। ସେ ଭିତରେ ନାଇଁ, କେବେ ବି ସହଜ ନଥିଲା ମମି। ଆଗ କାଳରେ ମଧ୍ୟ ଏତେ ରାତି ସବୁ 2ଟାରୁ ଉଠି ଉଠିକି, ବାସ୍ ବାସ୍ ବାସ୍। ତ କେବେ ବି ସହଜ ନାହିଁ। ମା ମାନଙ୍କୁ କୋଟି କୋଟି ପ୍ରଣାମ ସତରେ। ମୁଁ ତ ସବୁବେଳେ କୁହେ ମଧ୍ୟ ଯେ ନାରୀ ମହାନ, ସତରେ ମହାନ। ଆଉ ଏତେ ସବୁ କରିକି ପରେ ମଧ୍ୟ, ହଁ, କ'ଣ କାମ କରୁଛି, ଘରେ ତ ରହୁଛି। ଆଉ ସେ ଜିନିଷଟା ବହୁତ ବାଧେ। ସେଥିପାଇଁ କେବେ ବି କାହାକୁ ଏମିତି କହିବେନି। ଆଉ ସବୁ ମାନେ ଯୋଉ ଏଇଟା ବି ସତ ମମି, ଦେଖ, ସବୁ ଶାଶୁମାନେ ବି ସପୋର୍ଟିଭ ନଥାନ୍ତି। ନା। ନା। ସେ କ'ଣ କରୁଛି କରୁ ବାସ୍। ବୋଇଲା ବେଳକୁ ତାର ନାକରୁ ପାଣି ବାହାରି ପଡିଥିବ। ଆଉ ସେଇଟା ଜାଣିବା କଥା ଯେ ଆମକୁ ଯେତିକି କଷ୍ଟ ହୁଏ, ଆଉ ତାକୁ ବି କ'ଣ? ସେତିକି କଷ୍ଟ ହଉଥିବ। ବାସ୍, ସେ ଜିନିଷଟା ଜାଣିଦେଲେ ତ ଯୁଗ ପରିବର୍ତ୍ତନ ହେଇଗଲା। ଆମକୁ ଯେମିତି ଭୋକ ଲାଗୁଛି, ତାକୁ ବି ସେମିତି ଭୋକ ଲାଗୁଥିବ। ଆଉ କ'ଣ? ଏ ଜିନିଷଟା ଜାଣିବା କଥା ସମସ୍ତେ। ହେଇଗଲା ପ୍ରସ୍ତୁତ ପୁର। କଥାବାର୍ତ୍ତା ହେଇ ହେଇକି ପୁରା ପ୍ରସ୍ତୁତ ହେଇଗଲା ଫାଇନାଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଗଢ଼ି ଗଲାଣି। ଏସବୁକୁ ସେ କମ୍ପ୍ଲିଟଲି ଗଢ଼ିବେ। ରଖିଛି ପୁରା। ତ ଫାଇନାଲି ସବୁ ଗୁଡ଼ାକୁ ସେ ଗଢ଼ି ଦେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ତାପରେ ସେପଟେ ପ୍ରସ୍ତୁତ ଚାଲିଛି ମଣ୍ଡାକୁ ମାନେ ପ୍ରିପେୟାର କରିବାର ସମୟ। ଏବେ ଖୋଲା ଯାଉଛି ଜନ୍ତୁଣୀ। ଆଉ ଜନ୍ତୁଣୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାହିଁରେ ମୋ ପୁଅ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇ ଦେଉଛି ମ୍ୟାଉଁ ମ୍ୟାଉଁ କରିକି। ହୋ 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 ହୋ, କିଏ ରେ ଏଇଟା? କିଏ ରେ ଏଇଟା? ଟିକେ ଦେଖିଦେ କି ପୁଅକୁ ଦେଖିଦେଇକି। ଏଇ ଇଏ, ତୁ ତ ବଢିଆ ବିସର୍ଜନ କରିଦବୁ ରେ। ଏଇପଟେ ଦେଖନ୍ତୁ, ପାଣି ଏମିତି ଗୋଟେ ରଖାହବ। ସେ ପାଣି ହାତ ହେଇ ହେଇ ମମି ଗୋଳୁଛନ୍ତି, ନାଇଁ ମମି? ପାଣି ହାତ ନହେଲେ ମଣ୍ଡା ସୁନ୍ଦର ହବନି। ଦେଖନ୍ତୁ, ଭଲସେ ଧ୍ୟାନ ସେ ଦେଖନ୍ତୁ କିପରି ଭାବେ ସେ ଗୋଳୁଛନ୍ତି, ମାନେ ଗୋଲ ଗୋଲ କରୁଛନ୍ତି ତାକୁ। ଏଗେନ୍ ମାନେ ଯେମିତି ଆମେ କାକରା ପିଠା ପାଇଁ ଯେମିତି କରୁଥିଲେ। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ବନ୍ଦ କରେ। ତ ଏଇଭଳି ଭାବରେ ତାକୁ ଏମିତି ଗୋଲ ଗାଲ କରିଦେବେ। ତାପରେ ଏଇଥିରୁ ଗୋଟେ ପୁର ନେବେ, ସେଇଥିରେ ମାନେ ତାକୁ ଦେବେ, ଦେଇକି ତାକୁ ବନ୍ଦ କରିବେ। ବହୁତ ବଢ଼ିଆ ସେ ହେଇଗଲା, ଦେଖନ୍ତୁ। ଇଏ ହେଲା କ'ଣ ମମି, କି ପୁର ମଣ୍ଡା କହିଲ? ଧୁଆ ପୁର ମଣ୍ଡା। ଧୁଆ ପୁର ମୁଗ ମଣ୍ଡା। ଧୁଆ ପୁର ମୁଗ ମଣ୍ଡା ଇଏ ତ ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଫାଇନାଲି ମମି ଥୋଇଲେ। ଏଇଭଳି ଭାବରେ ସବୁ ଗୁଡ଼ାକୁ ମାନେ ସେ ପ୍ରିପେୟାର କରିବେ ନାଇଁ ମମି? ମମି ମଣ୍ଡା ପାଇଁ ଗ୍ୟାସ୍ ଅନ୍ କରିକି ଏ ଭିତରେ ପାଣି ଦେଇ ଦେଇଛନ୍ତି ଟିକେ, ଆଉ ତାପରେ ୟାକୁ ଜାଲିକୁ ରଖିଛନ୍ତି ସିଝେଇବା ପାଇଁ ନାଇଁ ମମି? ଆଉ ଏ ଜାଲି ପାଇଁ ଟିକେ ଧ୍ୟାନ ରଖିବେ, ଜାଲିରେ ଯଦି ମାନେ କିଛି ଲାଗିଯାଏ ତାହେଲେ ମାନେ ସିଝିବାରେ ପ୍ରୋବ୍ଲେମ୍ ହେଉଛି। ଏଇପଟେ ଦେଖନ୍ତୁ ସବୁ ଗୁଡ଼ାକ ମଣ୍ଡା ସେ କେତେ ବଢ଼ିଆ ସେ ଗଢ଼ି ଦେଇଛନ୍ତି, ବହୁତ ସୁନ୍ଦର ଭାବେ ଗଢ଼ିଛନ୍ତି ସିଏ। ସିଝା ପକେଇଦେଲି ବାସ୍। ଆଉ ତଳେ ମମି କିଛି ଘିଅ ତେଲ କି କ'ଣ ଟିକେ ଲଗେଇଦେଲେ ଲାଗିବନି? କିଛି ହବନି ନା? ଲଗେଇଲେ ଟିକେ ଘିଅ ଭଲ ହବ, ସେଇଆ ମୁଁ ଭାବୁଛି, କାହିଁକି ବୋଲେ ଲାଗିବନି। ବାସ୍ ଟିକେ ଘିଅ କି ତେଲ ଯାହା ବି କିଛି ଲଗେଇଦେଲେ ଆଉ କିଛି ସେ ଲାଗିବନି, ତେଣୁ ଏଇଟା ଟିକେ ଗ୍ରୀସ୍ କରିଦେବାଟା ବେଷ୍ଟ ରହିବ ବୋଲି ମୁଁ ଭାବିଲି। ତାପରେ ତାକୁ ମଣ୍ଡାକୁ ଗୋଟେ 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 ବର୍ତ୍ତମାନ ଯିବ ସବୁ ଗୁଡ଼ାକ ମଣ୍ଡା। ବାସ୍ ମୋମୋ ଯେମିତିକା ଗୋଟେ ପଟୁଆର ଜିନିଷ, ମାନେ ବହୁତ ଟାଇମ୍ ଟେକେନ୍, ମଣ୍ଡା ସେମିତି ଗୋଟେ ଟାଇମ୍ ଟେକେନ୍ ଜିନିଷ। ମାନେ ଯଦି ଏତେ ସ୍ୱାଦ ବାଲା ମଣ୍ଡା ଖାଇବାକୁ ଆପଣ ଚାହାନ୍ତି, ଆଉ ନାଇଁ ଯଦି ବୋଲେ ତ ମଣ୍ଡା ବିଭିନ୍ନ ପ୍ରକାର ୱେରେ ବନୁଛି। ବହୁତ ବଢ଼ିଆ ସେଇଟା ହେଉଛି ଦେଖନ୍ତୁ, ସବୁଗୁଡ଼ାକ ସେ ସାଇଜରେ ରଖି ଦେଉଛନ୍ତି। ମମି ଲାଗିବନି ତାକୁ ତାକୁ? ନା ନା କିଛି ଲାଗିବନି। ବାସ୍ ତାକୁ ଘୋଡ଼େଇ ଦେଲେ। ଇଏ ମମି ଏବେ କେତେ ସମୟ ସିଝିବ? ସିଝିବ ଗୋଟେ 10-15 ମିନିଟ୍ ସିଝିବ, ତାପରେ କାଢ଼ିବା ଆମେ ନାଇଁ? ଇଏ ହେଲେ ମଣ୍ଡା ନାନୀ। ମଣ୍ଡା ନାନୀ ବର୍ତ୍ତମାନ ସିଝିଛନ୍ତି ନାଇଁ ମମି ଚେକ୍ କରୁଛନ୍ତି, ଏଇଟା ବାହାର କରୁଛନ୍ତି ମମି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି, ସିଝିଛି ପୁରା ଭଲ ଭାବରେ। ମଣ୍ଡା ବି ତୁଲତୁଲିଆ, ବହୁତ ସଫ୍ଟ ମଧ୍ୟ ହେଇଛି। ଗୋଲ ଗାଲ ମଣ୍ଡା ବହୁତ ସୁନ୍ଦର ହେଇଛି। ମମି ଏବେ ନେଇକି ପଳେଇ ଆସିଲେ ମଣ୍ଡା ସବୁକୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ମଣ୍ଡା ହେଇଛି। ବାହାର କରିକି ପୂର୍ଣ୍ଣ ଭାବରେ ତାକୁ ସିଝା ସିଝି କରିକି ଧରିକି ପଳେଇ ଆସିଲେ। ମମି ମଣ୍ଡା କେମିତି ହେଇଛି କ'ଣ ହେଇଛି ଟିକେ କହିଦେ ମଣ୍ଡା ବିଷୟରେ। ମଣ୍ଡାଟା ବଢ଼ିଆ ହେଇଛି। ଏଇଭଳିଆ ମଣ୍ଡା କରନ୍ତୁ, ଖାଇକି ଏନ୍ଜୟ କରନ୍ତୁ, ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ସବସ୍କ୍ରାଇବ୍ କରିବେ କ'ଣ ପାଇଁ ନା ଏମିତି ସୁନ୍ଦର ସୁନ୍ଦର ଜିନିଷ ସବୁ ବାସ୍ ବାସ୍ ଜାଣିବେ। ଆହୁରି ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ମମି ସେୟାର କରିବେ, ମାନେ କହିବେ ଆପଣମାନଙ୍କୁ। ଦେଖନ୍ତୁ ମୁଁ ଏଇଟା ଖାଲି ଚଢ଼ୁଆଟା ଏମିତି ହଲଉଛି, ସେ କେତେ ଥୁଲ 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 ହେଉଛି, ଭିଡ଼ିଓରୁ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆଉ ବହୁତ ଗରମ ମଧ୍ୟ ଅଛି, ମମି ବି ଦେଖେଇ ଦେଉଛନ୍ତି। ଦେଖନ୍ତୁ ବହୁତ ବଢ଼ିଆ ସେ ହେଇଛି। ମୁଁ ଟିକେ ଦୂରକୁ ନେଇଯାଉଛି କ୍ୟାମେରା। ବାସ୍ ବଢ଼ିଆ ହେଇଛି ମଣ୍ଡା, ବହୁତ ସୁନ୍ଦର ହେଇଛି। ମୁଁ ଅଲରେଡ଼ି ଗୋଟେ ଖାଇକି ମଧ୍ୟ ଦେଖିଲି, ବହୁତ ବଢ଼ିଆ ହେଇଛି। ଆଉ ଆଜି ପାଇଁ ଭିଡ଼ିଓ ଏତିକି ମୁଁ ମାନେ ଶେଷ କରୁଛି। ଆଉ ଥରେ ମିଶିବା ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ମମି ଟିକେ ହସି ଦିଅ। Thank you.